ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କମରେଇ ଗ୍ରାମ ପଞ୍ଚାୟତ ନିକଟସ୍ଥ ଦେହୁରୁଭୁଇଁ ଗ୍ରାମର ମହେନ୍ଦ୍ର ଦେହୁରୀଙ୍କ ମାଟି ଛପର ଘରଟି ବହୁତ ବିପନ୍ନ ଅବସ୍ଥାରେ ରହିଛି। ମହେନ୍ଦ୍ର ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଗୁହାରି କଲେ ବି କିଛି ଫଳ ମିଳୁନି। ମୁଁ ଜଣେ ଦିନ ମଜୁରିଆ ଭାବେ ଏଠି ସେଠି କାମ କରୁଛି ଓ ମୋର ଗୋଟିଏ ପୁଅ ଦୁଇଟି ଝିଅ ମୋଟ ପରିବାର ସଂଖ୍ୟା ପାଞ୍ଚ ଜଣ ଏହି ମାଟି ଛପର ଘରଟିରେ ଚଳି ଆସୁଛୁ। ହଠାତ୍ ଲଗାଣ ବର୍ଷାରେ ଘରକାନ୍ଥ ଭାଙ୍ଗି ପଡ଼ିବାରୁ ଗ୍ରାମର କ୍ଲବ ଘରେ ଏବେ ଆଶ୍ରୟ ନେଉଛୁ। ମହେନ୍ଦ୍ରଙ୍କ କହିବା ମୁତାବକ ଯେଉଁ ଲୋକମାନଙ୍କର ଘର ଅଛି ସେମାନଙ୍କୁ କେମିତି ଘର ମିଳିପାରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। ମୁଁ ଜଣେ ଗରିବ ଶ୍ରେଣୀର ଲୋକ, ଆମର ମାଟି ଘର ଅଛି, ମୁଁ ସେହି ଘରେ କେତେ କଷ୍ଟରେ ତିନି ଜଣ ଛୋଟ ପିଲା, ପୁଅ, ଝିଅ ଓ ସ୍ୱାମୀ ସ୍ତ୍ରୀ ମିଶି ପାଞ୍ଚ ଜଣ ରହୁଛୁ। ବର୍ଷା ପାଣି ପଡ଼ି କାନ୍ଥ ଭାଙ୍ଗି ଯାଇଛି। ମୁଁ ଏବେ ଗ୍ରାମର କ୍ଲବ ଘରେ ଆଶ୍ରୟ ନେଉଛି। ଯାହା ପାଖକୁ ଗଲେ ଖାଲି ପ୍ରତିଶ୍ରୁତି, ବ୍ୟସ୍ତ ହୁଅନା, ଚିନ୍ତା କରନା, ଘର ମିଳିଯିବ। ଏମିତି ହେବ, ସାତ ବର୍ଷ ବିତିଗଲାଣି, ହେଲେ କେତେ ଆଉ ଅପେକ୍ଷା କରିବି। ତେବେ କ୍ଲବ ସଭାପତି ବିଜୟ କୁମାର ବେହେରା ଓ ଜୟ ଜଗନ୍ନାଥ କ୍ଲବ ସମସ୍ତ ସଭ୍ୟ ସାହାଯ୍ୟର ହାତ ବଢ଼ାଇ ଆଶ୍ରୟ ନେଇଛନ୍ତି କ୍ଲବ ଘରେ ମହେନ୍ଦ୍ରଙ୍କ ପରିବାରକୁ। ଅନୁଗୁଳ କଣିହାରୁ ଲିପକ ମିଶ୍ରଙ୍କ ରିପୋର୍ଟ, ଟାଇମ୍ ଷ୍ଟୁଡ଼ିଓ।